ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ହେବ କି ଚେଞ୍ଜ? ଏଣ୍ଟ୍ରି କରିବେ କି ଦୁଇ ନୂଆ ପ୍ଲେୟର? ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ କି ମେନ୍ ଇନ୍ ବ୍ଲୁ? ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଏଥର ସାମ୍ନାରେ ପାକିସ୍ତାନ ନୁହେଁ, ଚ୍ୟାଲେଞ୍ଜ ସାଜିବ କିୱି। ଗୋଟିଏ ପଟେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଭଲ ପ୍ରଦର୍ଶନ ନଥିବା ବେଳେ ଟିମ୍କୁ ଘାରିପାରେ ଆହତ ସମସ୍ୟା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ଦୁଇ ଭାରତୀୟ ପ୍ଲେୟର ଅଧିନାୟକ ରୋହିତ ଶର୍ମା ଓ ଫାଷ୍ଟ ବୋଲର ମହମ୍ମଦ ଶାମି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ମିସ୍ କରିପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଉଭୟ ପ୍ଲେୟର ବର୍ତ୍ତମାନ ସୁଦ୍ଧା ସୁସ୍ଥ ନ ହୋଇଥିବାରୁ ଦୁଇ ଜଣଙ୍କର ଖେଳିବାର ସମ୍ଭାବନା କମ୍ ରହିଛି। ରୋହିତଙ୍କ ସ୍ଥାନରେ ରିଷଭ ପନ୍ଥ ଏବଂ ସାମିଙ୍କ ସ୍ଥାନରେ ହୋଇପାରେ ଅର୍ଶଦୀପ ସିଂଙ୍କର ଏଣ୍ଟ୍ରି। ରୋହିତ ଶର୍ମା ଯଦି ବିଶ୍ରାମ ନିଅନ୍ତି, ତାଙ୍କ ସ୍ଥାନରେ ଉପ ଅଧିନାୟକ ଶୁଭମନ ଗିଲ୍ ନେତୃତ୍ୱ ନେବା ସହିତ ଓପନିଂ କରିବାର ସୁଯୋଗ ପାଇବେ କେଏଲ୍ ରାହୁଲ। ସେହିପରି ନ୍ୟୁଜିଲାଣ୍ଡ ଦଳରେ ଏକାଧିକ ବାମହାତୀ ବ୍ୟାଟ୍ସମ୍ୟାନ୍ ରହିଥିବାରୁ କୁଲଦୀପ ଯାଦବଙ୍କ ସ୍ଥାନରେ ନିକଟରେ ଏକଦିବସୀୟ ଡେବ୍ୟୁ କରିଥିବା ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିପାରେ ସୁଯୋଗ। ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚି ସାରିଥିବା ବେଳେ ଶେଷ ମ୍ୟାଚ୍ ଜିତି ଟେବୁଲ ଟପର ହେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। ରଚିନ ରବୀନ୍ଦ୍ର ଦଳକୁ ଫେରିବା ପରେ ନ୍ୟୁଜିଲାଣ୍ଡ ବେଶୀ ଶକ୍ତିଶାଳୀ ନଜର ଆସୁଥିବା ବେଳେ ଭାରତକୁ କଡ଼ା ଟକ୍କର ଦେବ ବୋଲି ହେଉଛି ଆଶା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।